ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏହାକୁ ତାକୁ ଆପଣ ପରିହାସ ସ୍ଥଳରେ ନେଉଛନ୍ତି ସିନା, କିନ୍ତୁ ପୋଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ବର୍ତ୍ତମାନ ଯାହା ସବୁ ହେଉଛି ସବୁ ଗସିପ୍ ହେଉଛି, ଚର୍ଚ୍ଚା ଯେଉଁ ହେଉଛି, ଯିଏ ଯାହା ପାଇଲା, ଯାହା ମାନଙ୍କୁ ଯାହା ଆସିଲା ତାକୁ କହିବାକୁ ଚେଷ୍ଟା କରୁଛି। ଯଦି ପୋଲିସ ବାବୁମାନେ ଅନୁସନ୍ଧାନ କରି ଯେତେ ଶୀଘ୍ର ସତ୍ୟକୁ ଉଦ୍ଘାଟନ କରିବେ, ତାହେଲେ ଆମମାନଙ୍କ ଭିତରେ ଏହାକୁ ନେଇ ଚର୍ଚ୍ଚାର ଆବଶ୍ୟକତା ହିଁ ରହିବ ନାହିଁ। ସାର୍ କାଲି DG ପ୍ରେସ୍ ମିଟ୍ କରିଛନ୍ତି, ପ୍ରଥମେ କହିଛନ୍ତି ଯେ ଜଗନ୍ନାଥ ଜାଣିଥିବେ କ'ଣ ପାଇଁ ସେମାନେ ଜଗନ୍ନାଥ ଜାଣିଥିବେ ବୋଲି ତ ସମସ୍ତେ କହୁଛନ୍ତି। DG ଏକଥା କହିଛନ୍ତି ବୋଲି ମୁଁ ଦେଖିନି, ବର୍ତ୍ତମାନ ପ୍ରେସ୍ ମିଟ୍ରେ କହିଛନ୍ତି। କିନ୍ତୁ DG ଯଦି ଜଗନ୍ନାଥ ଜାଣିଥିବେ ତାହେଲେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଣାଇଦେବେ, ତାହେଲେ ସେ ଆମକୁ ସମସ୍ତଙ୍କୁ ଜଣାଇଦେବେ। ଜଗନ୍ନାଥ ତ ଭକ୍ତର, ତେଣୁ ଆମେ ଆମ ଓଡ଼ିଶାର ଜଗନ୍ନାଥ ହେଲେ ସବୁଠାରୁ ଗରିବ ଭକ୍ତର, ଦାସିଆ ବାହୁରି ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା, ସେ ଆମକୁ କହିଦେଲେ ଏତେ ଯେଉଁ ବଥରା ବାବୁ ଏତେ ବାବୁ ଏତେ ହନ୍ତସନ୍ତ ହେଉଛନ୍ତି କାହିଁକି ହେବେ? ସାର୍ ଯେଉଁ ପାଇଖାନା ଟାଙ୍କି ଭିତରୁ ଯେଉଁ କାଗଜ ମିଳିଛି ବୋଲି କୁହାଯାଉଛି, ସେଇଟା ସବୁ ଗସିପ୍ ଆପଣ ଜାଣିଛନ୍ତି? ନା ନା, ମୁଁ କାଗଜ ମିଳିଥାଇପାରେ, କାଗଜରେ କ'ଣ ଲେଖା ହେଇଛି ଆମେ ଦେଖିଛୁ, ପାଣିରେ ଯଦି କାଳି ଲିଭି ଯାଇଥିବ ତାକୁ କ'ଣ ଆପଣ ଅନୁମାନ କରି କିଛି କହିଛି? ଅସମ୍ଭବ ନା। ଆଜିକାଲି ଦୁନିଆରେ ବିଜ୍ଞାନ କାରିଗରୀ କୌଶଳ ଯୁଗରେ ଲୋକ ବା ଆତ୍ମହତ୍ୟା କରୁଛନ୍ତି ଭିଡ଼ିଓ କରିକି, ଏଇଟା ଆପଣ ସମ୍ଭବ ବୋଲି ଭାବୁପାରିଥାନ୍ତି କି? 10 ବର୍ଷ ତଳେ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି, ମୋର ଭିଡ଼ିଓ ଦେଖେ, କ'ଣ ଗୋଟେ କ'ଣ ଖବର ବାହାରିଥିଲା? ତେଣୁ ଏସବୁ ବିଷୟରେ ଆମକୁ ଟିକିଏ ଅଧିକ ମାନେ ସିରିୟସ୍ ହେବାକୁ ପଡ଼ିବ, ଆମକୁ ଟିକିଏ ଗମ୍ଭୀରତାର ସହିତ ଏସବୁ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ଇଏ ଗୋଟେ ଛୋଟ କଥା ନୁହେଁ, ଜଣେ ମନ୍ତ୍ରୀକୁ ଗୋଟେ ପୋଲିସ ବାବୁ ମାରିଦେବ, କ'ଣ କାରଣ ଥାଇପାରେ ଜାଣିବା ପାଇଁ ଉତ୍ସୁକ ହୋଇଛି, କିନ୍ତୁ ଜାଣିବାର ଜଣାଇବାର ଦାୟିତ୍ୱଟି ପୋଲିସ ନଉ। ସେ ପୋଲିସ ଠିକ୍ ଭାବେ ସେଦିନ କାମ କରିନଥିଲା, ଠିକ୍ ଭାବେ ନାହିଁ, ସେମିତି ନୁହେଁ, ସେମିତି କହିହେବନି। ସେଦିନ କାମ କରିନଥିଲା, କ'ଣ ପୋଲିସ ଛାଡ଼ି ଦେଇଥିଲା ଗୁଳି ମାରିବାକୁ? ଯେମିତି ହେଲେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଯେତେବେଳେ ଗୁଳି ମରାଗଲା ସେତେବେଳେ କ'ଣ ହେଲା? ସେତେବେଳେ କିଏ କିଏ କାମ କରେ ସେତେବେଳେ? ବର୍ତ୍ତମାନ ତ ତାଙ୍କୁ ବର୍ତ୍ତମାନ ଆମେ ପୂଜା କରିବା ପାଇଁ ବାହାରିଲେଣି, ମହାତ୍ମା ଗାନ୍ଧୀଙ୍କୁ ଯିଏ ଗୁଳି ମାରିଥିଲା ତାକୁ ପୂଜା କରିବାକୁ ଆମେ ବାହାରିଲେଣି କି ନାହିଁ? ଏଇ ଜାତି ତ ପୁଣି କରୁଛି, ବେଙ୍ଗ କହେ ବେଙ୍ଗୁଲିକୁ ମହି ଘଡ଼ି ଘଡ଼ିକେ ଆନ। ଆପଣ ଜଣେ ଯୁବକ ଭାବରେ, ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆକୁ କିପରି ଗ୍ରହଣ କରୁଛନ୍ତି? ମୁଁ ତ ଗ୍ରହଣ କରିପାରୁନି। ମୋତେ ଏତେ ଦିନ ପର୍ଯ୍ୟନ୍ତ ଜନ୍ମ ହେଲା ଦିନ ମୋ ବୋଉ କହିବ କ'ଣ ଇଏ ତୋ ବାପା, ଏବଂ ତା'ପରେ ଆଉ 20-25-30 ବର୍ଷ ପରେ ଇଏ ତୋ ବାପା ନାହିଁ, ଇଏ ତୋ ବାପା। ମୁଁ ଠିକ ଠିକ କଥା କି? ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀକୁ ସମ୍ମାନ ଦେବା ପାଇଁ ଯେଉଁମାନେ ଆଗସର ହୋଇଛନ୍ତି ସେ କ୍ଷମତାସୀନ ଦଳ ହୋଇପାରନ୍ତି, କିନ୍ତୁ ତାହା ସହଜରେ ଜାତି ଗ୍ରହଣ କରିବ ନାହିଁ। ଆଉ ଯେଉଁମାନେ ଆମ ଭିତରେ ଏହାକୁ ପୁରେଇ ପୁରେଇ ଗୋଟେ ଭୋଟ୍ ରାଜନୀତି କରିବାକୁ ଚାହୁଁଛନ୍ତି, ତାକୁ ଥିରେ ମୁଁ ଏକମତ ନୁହେଁ। ମୁଁ ପଛେ ନିର୍ବାଚନରେ ବାରମ୍ବାର ହାରିବି, କିନ୍ତୁ ଏଭଳି ଭୋଟ୍ ପାଇବାକୁ ଚାହିଁବି ନାହିଁ। ସାର୍ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆପଣଙ୍କ ଭରସା ଅଛି? ଠିକ୍ କ୍ରାଇମବ୍ରାଞ୍ଚ ଠିକ୍ ଭାବେ ତଦନ୍ତ କରିବ? ପୋଲିସ ଉପରେ ଭରସା ନକଲେ ଆମେ ଚଳିପାରିବା? ଯଦି ପୋଲିସ ଉପରେ ବ୍ୟବସ୍ଥା ନାହିଁ ତାହେଲେ ଆନାର୍କି ହେଇଯିବ। ପୋଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ, ପୋଲିସ DGଙ୍କ ଠାରୁ ଆରମ୍ଭ କରି କନେଷ୍ଟେବଳ ପର୍ଯ୍ୟନ୍ତ। ଯେଉଁ ପୋଲିସ ବାବୁଟି ଏଭଳି ଅଘଟଣ ଘଟେଇଛି ସେ ଗୋଟିଏ ମାନେ ଯାହାକୁ କହନ୍ତି ଏକ୍ସେପ୍ସନ୍, ଅପବାଦ, ସେଟା ନିୟମ ନୁହେଁ। ସବୁ ପୋଲିସବାଲା ଖରାପ ନୁହନ୍ତି, କିନ୍ତୁ ସବୁ ପୋଲିସବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10-15 ଦିନ ଭିତରେ ହତ୍ୟାର ପଛର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ। ସାର୍ ଲାଷ୍ଟ କ୍ୱେଶ୍ଚନ୍, ସାର୍ ଜୟନାରାୟଣ ମିଶ୍ର ଗତକାଲି ମଧ୍ୟ PSO ଫେରାଇ ଦେଇଛନ୍ତି, ଆପଣ ସାର୍ ଯାହା ଡାଉଟ୍ କରୁଛନ୍ତି ଯେ ଗୋପାଳ ଦାସ ହେଇଥାଇପାରେ PSO, ସେ ଡାଉଟ୍ ଜୟନାରାୟଣ ଦାସ ଯାହା କହିଛନ୍ତି ସେ ରାଜନୈତିକ ଦୃଷ୍ଟିକୋଣରୁ କହିଛନ୍ତି, ବିରୋଧୀ ଦଳ ନେତା ହିସାବରେ ତାଙ୍କର କହିବାର ଅଧିକାର ଅଛି, ମୁଁ ସେଥିରେ ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ସାର୍ ସେ କିନ୍ତୁ ସୁରକ୍ଷା କର୍ମୀକୁ ଫେରାଇ ଦେବାଟା କହି ଭୁଲ କରିଛନ୍ତି ବୋଲି ମୁଁ କହିବି।